ଆସିବା ଦରକାର। ଆଉ ଗୋଟେ ଅଟି ପୁରାରେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣିଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ବିନ୍ଦାସ ଅଛନ୍ତି। ଆଜିର ଏଇ ବ୍ଲଗ୍ଟି ଟିକେ ନିଆର ହେବା ପାଇଁ ଯାଉଛୁ, କାହିଁକି ନା ଲାଷ୍ଟ କେତେ ମାସ ହେଇଯିବ ଯେ ଆମେ ଚିନ୍ତା କରୁଥିଲୁ କେବେ ଭୋଜି କରିବୁ କେବେ ଭୋଜି କରିବୁ। ଆପଣମାନେ ବି ପଚାରୁଥିଲେ କି ଶୁଭମ କେବେ ଭୋଜି କରୁଛ କେବେ ଭୋଜି କରୁଛ। ଆଜି ଫାଇନାଲି ସେ ଡେ ଆସିଛି, ଘରେ କରିଥାନ୍ତୁ, କିନ୍ତୁ ଆଜି ଆମେ ଅଛୁ ଗୋଟେ ଜଙ୍ଗଲ ଭିତରେ, ଯେମିତି ଆପଣ ଦେଖିପାରୁଛନ୍ତି। ଏ ଜାଗାରେ ବସିବାନି, ଆମେ ଯିବା ଗୋଟେ ଗାଁକୁ, ସେ ଗାଁରୁ ତାପରେ ଆରମ୍ଭ କରିବା। ଲେଟ୍ସ ଗୋ। କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ଗାଁ ନାହିଁ ଫ୍ରେଣ୍ଡ। ସିଏ ହେଉଛି ଶ୍ରୀକାନ୍ତ ଭାଇ, ସତ୍ୟ ଭାଇ। ଏଇ ଯେଉଁ ଜାଗାଟା, ଏଇଟା ଆମେ ଏବେ କହିବୁନି, ଆଉ ଟିକେ ପରେ କହିବୁ ଆମେ କେଉଁଠି ଅଛୁ। ଅନ୍ନୋନ୍ ଲୋକେସନ୍ ଅଛୁ, ଭୁବନେଶ୍ୱରରେ ଅଛୁ, କିନ୍ତୁ ଏ ଜାଗାକୁ ସମସ୍ତେ ଆଲାଉଡ଼୍ ନୁହନ୍ତି। ତୁ ସମ୍ପର୍କ ସ୍ଥାପନ କରିକି ଆମେ ଏଇଠି ଆସିକି ପହଞ୍ଚୁ, ପ୍ରାଇଭେସିରେ ଦାୟିତ୍ୱବାନ ଲୋକମାନଙ୍କୁ ହିଁ କେବଳ ଚାନ୍ସ ମିଳେ ଏସବୁ ଜାଗାକୁ ଆସିବା ପାଇଁ। ପିଲାମାନେ ଗାଁରେ କେମିତି ସାଇକେଲ ଚଲାଉଛନ୍ତି। ଇଏ ହେଉଛି କୁନା ଭାଇ, କୁନା ଭାଇ ଚଲ କ୍ୟାମେରାକୁ ଦାୟିତ୍ୱର ସହିତ ଧରିବା ପାଇଁ ପଡିବ, ନହେଲେ ଏମାନେ ଆସି ନେଇଯିବେ ମୋ ହାତରେ। ମାଙ୍କଡ ମା କେମିତି ପିଲାକୁ ଖୁଆଉଛି। ଆମେ ବର୍ତ୍ତମାନ କହିବା ପାଇଁ ଗଲେ ସବୁ ମାଙ୍କଡ଼ମାନଙ୍କ ମଝିରେ, ହାତୀମାନଙ୍କ ମଝିରେ, ବନ୍ୟଜନ୍ତୁମାନଙ୍କ ମଝିରେ ଅଛୁ, କିନ୍ତୁ ରେସ୍ପେକ୍ଟଫୁଲି, ତାଙ୍କୁ ତାଙ୍କ ପ୍ରାଇଭେସିକୁ ଡିଷ୍ଟର୍ବ ନ କରିକି। ତୁମେ ପିଠା ଖାଉଛ ନା କ'ଣ? ନା, ପିଠା ଖାଉ। ତୁମ ନାଁ କ'ଣ ସାଙ୍ଗ? ଚନ୍ଦ୍ରକାନ୍ତ। ଭୋଜି କରିବା ପାଇଁ ବହୁତ ଦିନ ପରେ ଯେତେବେଳେ ଟିକେ ଆମକୁ ଫୁର୍ସତ ମିଳେ, ମୁଁ ଆପଣମାନଙ୍କୁ କହିଥିଲେ ଦେଖି ଟିକେ ସମୟ ଆସିଛି, ଯୋଉଟାକି ମୁଁ ଆଉ ମୋର ସବୁ ବନ୍ଧୁମାନେ, ମାନେ ସତ୍ୟ ଭାଇ, ଶ୍ରୀକାନ୍ତ ଭାଇ ଏବଂ କୁନା ଭାଇ ସମସ୍ତେ ମିଶିକି ଆମେ ଆସିଛୁ ଭୋଜି କରିବା ପାଇଁ। ଆଜି ପୁରା ଭୋଜିଟା ଟିକେ ଅଲଗା ପ୍ରକାର ହବ। ଆଉ ଏଇଠି ଆମର କିଛି ସାଙ୍ଗମାନେ ବସିଛନ୍ତି। ହ୍ୟାଲୋ, କ'ଣ ତମ ନାମ? ଆଉ ତମ ନାମ କ'ଣ? ଏ ତମେ ପାଠ ପଢୁଛୁ ଟି? ରେଡ଼ି ତାହେଲେ, କୋଉ କ୍ଲାସ ପଢୁଛ? ଆଉ ତମର? ଆରେ କ'ଣ କରୁଛୁ କିରେ ପଛରେ ବସିକି? ସୋରିଷ ତେଲ ଗାଧେଇବୁ? କ'ଣ ଖାଇଛୁ? ବା ସକାଳୁ ଉଠି ଭାତ ଖାଇଦେଇଛୁ ନ ଗାଧେଇକି? ଅର୍ଜୁନ ଟିକେ ଦେଖିଲୁ, ତୋ ହେୟାର କଟ ଏମିତି ଦେଖିଲୁ, ଚୁଟି କେମିତି କାଟୁଛୁ ଦେଖନ୍ତୁ। ତା ହେୟାର କଟ ଆଉ ମୋ ହେୟାର କଟ ପ୍ରାୟ ପ୍ରାୟ ସମାନ ଭଳିଆ କଟା ହେଇଛି। ରେଡି ହଉ, ଯାଉଛୁ ଗାଧେଇବା ପାଇଁ? ଶାନ୍ତି ଲାଗୁଛି ପୁରା ଆରାମ, ନେଟୱାର୍କର ଟେନସନ ନାହିଁ, ଫୋନ ଆସିବାର ଟେନସନ ନାହିଁ, କିଛି କଲ୍ ଫଲ୍ ଆସିପାରିବନି। ଏଇଠି ସୁନ୍ଦର ଜାଗା ଆଉ ସୁନ୍ଦର ମୁହୂର୍ତ୍ତ ନିଜ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ। ଏଇଟା ଦେଖନ୍ତୁ, ସୋଲାର ପ୍ୟାନେଲ ଏଇଠି ଲାଗିଛି, ଯେଉଁଟାକି ମୋବାଇଲକୁ ଚାର୍ଜ କରାଯାଉଛି। କେତେ ସରଳ, ଇଏ ଟେକ୍ନୋଲୋଜି ସାଙ୍ଗରେ କେତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଘରଟା ଦେଖୁଛୁ ତ, 1 BHK ହୋମ୍। ଯେଉଁ କହନ୍ତିନି ସୁକୁନଙ୍କ ଲାଇଫ ବଞ୍ଚିବା ପୁରା। ଆପଣଙ୍କ ନାଁ କ'ଣ? ଏଇଟା ଆପଣ ଚା ଦୋକାନ? ରେଡି, ଆଜି କାଇଁ ବନ୍ଦ କରୁଛନ୍ତି? ସରିଗଲା ସକାଳୁ କରିକି କେତେବେଳେ? ତାପରେ ଆଉ ଥରେ ଆରମ୍ଭ ଆଉ 4 ଏଇଟା ତାଙ୍କ ଦୋକାନ ବୋଲି ଆମେ ଜାଣିନଥିଲୁ, ଭାବିଲି ଏମିତି ଗୋଟେ ଚାଳିଆ ଘରଟା ହେଇଛି ଏମିତି ବସିବା ଆଉ କ'ଣ। କିନ୍ତୁ ଏଇଠି ବସିଲା ବେଳକୁ ନିଦ ଆସିଯାଉଛି, ଏତେ ସୁନ୍ଦର ସୁଲସୁଲିଆ ପବନ, ମିଠା ପବନ ଯେଉଁ କୁହନ୍ତୁନି ଜଙ୍ଗଲ ଭିତରେ ଆସୁଛି ଆଉ। ଯେଉଁ ସାଙ୍ଗକୁ ଡାକିଛି ସେ ଆସୁଛି। ପଥର ଉପରେ ଟିକେ ବସିବା, ଟିକେ ସାଉଣ୍ଡ କିଛି ନଥିବ। ଚନ୍ଦ୍ରକାନ୍ତ ଆମର ଆସିଗଲା ପାଣି, ଗାଡି ଅବଶ୍ୟ ପରିବାର ଯିବନି ସେପଟକୁ। ଆମେ ଯିବା କେମିତି? ଆଉ ଆମ ସାଙ୍ଗରେ ଅଛନ୍ତି ଇଏ ରୋମାକାନ୍ତ, ଯିଏକି ଆମ ସାଙ୍ଗରେ ଗାଡିରେ ଆସିଲେ, ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଭାଇ, ଯିଏକି ଆମ ଭାଇ ଭଳିଆ ଆଉ କ'ଣ, ଲୋକଙ୍କୁ ଡାକିଛନ୍ତି ମିଟିଂ ପାଇଁ। ତ ଆମେ ବର୍ତ୍ତମାନ ସମସ୍ତେ ମିଶିକି ଯିବା, ରହିବା ନା? ତୁମେ ବାହାରି ଯିବ? ମୁଁ ବାହାରି ଯାଉଛି, ମୋର କାମ ଅଛି। ରମାକାନ୍ତ ହେଉଛନ୍ତି ଆମ ବନ୍ଧୁ, ଯିଏକି ତାଙ୍କ ଗାଁ ସାଙ୍ଗରେ ଆମକୁ ପରିଚିତ କରାଇଲେ, ଯେଉଁଥିପାଇଁ କି ତାଙ୍କ ସହଯୋଗରେ ଆମେ ଏଠି ଆସି ପହଞ୍ଚୁ। ଲୋକମାନେ କହିବେ ସମସ୍ତେ କି ସିଏ ମାସିନ ଯେ, ତମର କିନ୍ତୁ ମାସ କିଛି ନାହିଁ। ଇଏ ହେଉଛି ଆଜି ପାଇଁ ପୁରା ସାମାନ ଆମର, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇ ସ୍କୁଲରେ ପିଲାମାନେ ପାଠ ପଢ଼ନ୍ତି, ତାପରେ ବାହାରକୁ ଯାଆନ୍ତି ପାଠ ପଢିବା ପାଇଁ। ତୁମେ ପାଠ ପଢୁଛ ଟି ସବୁ? ହଁ, ଏବେ ସ୍କୁଲ ବନ୍ଦ ନାହିଁ? ରାସ୍ତାଟା ଆମେ ଯାଉଛେ,
মানে আমি ভোজি করিবা কইকি 3 মাস বিতি গলা পরে ফাইনালি আমি আসছি আজি আও আসছবি গুটে এমিতি জায়গা কো যে পুরা মোস্ট অবয়েটেড জায়গা এটা ওটা কইবি হবনি আমি কোঠি আসছু কারণ আমি নিজে বি জানু আমি কোঠি আসছু তো আগে চল চল যাওছন দেখন তো নাই আসম কাই এমতি হউছ পুরা জঙ্গল রাস্তা ঝরনা আছে কিডি পানি অল্প অল্প যাওছ নাই আ এটা পুরা ভোজি জায়গাটা মো পিকনিক প্লেস এটা ও গন ভিতরে গাঁর পিকনিক প্লেস কিন্তু গোটে ইনসো মজা লাগিলা ক্লিন আছে জায়গাটা পুরা চল আগু চল পুরা পথরে জায়গা ভাই জন সেটি সফা সফি করছেন আয়ে দেখুন পুরা জায়গা যেটা গোটে পানি দিকে আসছে মানে ছোট নালটা গোটা বর্ষা দিনে এটি পানি ফুলি উঠো বর্তমান পানি না জিনিসপত্র আসিগলা পরে আমি ফটাফট সেটি রোষেই আরম্ভ করে দেব কেন বর্তমান টাইম অলরেডি 12:30 পরে হল তেমন আও বেশি ডেরি কলে জলদি অন্ধার হয়ে যাব কিছু লাভ হবনি যেহেতু জঙ্গলে ভোজ করছু তার মানে আমি শুখিলা কাঠ তো দরকার যে কাঠ গুড়ো শুখিকি তলে পড়ছে তাকে আমি আনিয়া যাচ্ছু ডেকি যাবি তো রেডি এটা দেখন্তু পুরা পিওর কাশ্মীরি মির্চ যেটাকে আমি দিল্লি আনিছিলু আও আজি প্রথম থর করি আকু মু খাইবি এটা মাটি লগাইকি এটা মাটি লগাইকি রেডি করে দিও মটন পাই আজি হচ্ছে লাল মাংস যেটা মু খাইকি আসছিলি ভিডিও দেখি কুত কুত হয়েছি মজা আসছে মু কইবি মু ঠিক জজ করে পারবি সেটা ঠিক তা বলে আইছি কি নাই বাকি এটি পেঁয়াজ পেঁয়াজ সব কটাকুটি আরম্ভ হয়ে গেলানি রসুন ছড়ে ছড়ে আরম্ভ হয়ে গেলানি কাবরু যেতে মঞ্জি আছে তাকে বাহার করছেন তারপরে আমি তাকে কোন করি এটা তো ছেচে হবো ছেচে হলে কোন গুন্ড হবো বয়ল হবনি কি লঙ্কাটা অলরাইট এটি যেমতি দেখছেন রমেশ নিয়ে আসলে পাউঁশ সে পাউঁশকে আমি ইউজ করি তা দিয়ে আগে মাখি দেবু যাদ্বারা কোণ হব না আমার সে জায়গাটাও পড়বনি সুপার ফ্লাইট যাচ্ছি গরম পানিতে পড়ে গেল কাশ্মীরি মির্চ কেউঞ্জর এমতি প্রবল জায়গা নাই কেউঞ্জর চাউলের বর্তমান পানি দিয়ে দিয়া হচ্ছে তাকে ধোইকি আমি সাথে সাথে বসে দেব ভাত পাই আর এপটে দেখুন আমার চুল্লি বি লাগি গলানি যেটি আমি বর্তমান বসেবু আমার হাঁডি যেটি আজ মটন হব বসে দিও ভাই দেড় ঘন্টা ভিতরে সব জিনিস সরিব তারপর রেডি হয়ে যাও খাইবা মিশিকি আর কোণ আপনার বাস পুরো ভিডিওকে দেখুন আর লাস্ট পর্যন্ত দেখুন আজ মস্ত কি খাব পুরা মলয় হব আরে কোন লাহসে কে কি মস্ত কি খাব রে মস্ত কি খাব পুরা মহঙ্গা জিনিস আর সবটু কষ্ট জিনিস পৃথিবীর রসেই ভিতরে সবু নিয়ে আসলে পুরা এই জায়গাটা দেখুন এম্বিয়েন্স কু ফিল করতে কত সুন্দর দেখা যাচ্ছে পুরা মজা হি আসি যাচ্ছে পুরা স্লো কুক করিব আজি সেপাই পুরা আইসা আইসা নিয়া জ্বলিব আও আইসা আইসা রোষেই হব এপটে দেখুন ভাত বি হওয়া আরম্ভ হয়ে গেলানি পুরা বুদবুদ হয়ে ফুটুছি গোল্ডেন ব্রাউন হয়ে সারা পরে আমি পকাইবা পেঁয়াজ এই বড় অলেচ পকাইবা বর্তমান তারপরে ছোট অলেচ পকাইবা জঙ্গলে রোষেই হচ্ছে তো জঙ্গলি স্টাইলে রোষেই হব পকাই সারিবা পরে বর্তমান পকাইবা ছোট অলেচ 1 2 3 4 5 6 এটা বহুত লোক ভাল লাগে নি মতেই ভাল লাগে নি যদি তোমাদের সবাই কেউ জানে না তাই বসে না এটা গেম শোনা মানে 2 কিলো 4 জন 5 জন হবে 2 জন 5 সব এই যে পারন্তি দহি ফেটু তারপরে পেঁয়াজ বি দেখুন ধীরে ধীরে এনে গোল্ডেন ব্রাউন হওয়া আরম্ভ হয়ে গেলানি মাংস
ମଟନ୍ କୁ ଟିକେ କଷିବା ପରେ ତା ଦେହରେ ଆମେ ପକେଇବୁ ଆଜ୍ଞା ଏଇ ଯେଉଁ କାଶ୍ମୀରୀ ମିର୍ଚ ଯେଉଁଟାକି ଆମେ ତାକୁ ପୁରା ଭଲ ଭାବରେ ଗରମ ପାଣିରେ ଫୁଟେଇ ଦେଉଛୁ। ଆଗେ ତାକୁ ଛଡ଼େଇ ଦେଲୁ, ଛଡ଼େଇ ଦେଇ ତାକୁ ଫୁଟେଇ ଦେଇକି ଶ୍ରୀକାନ୍ତ ଭାଇର ମୁହଁଟା ବର୍ତ୍ତମାନ ପୁରା ଚିଲା କଦଳୀ ଭଳିଆ ହେଇଗଲାଣି ଆଉ ସେ ଭାବୁଛନ୍ତି ମୁଁ କାହିଁ ଆଜି ମଟନ୍ ଆଣିଲି ଆଉ ଏମିତି ସଉଦା ଶୁଣିଲି। ଖାଲି ମଟନ୍ର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଲାଣି ପୁରା ପକୋ ପକୋ ଆଉ ଏମିତି ହିଁ ହେବ, ଆଉ କିଛି ଏକ୍ସଟ୍ରା ପ୍ରସେସ ନାହିଁ ୟା ଦେହରେ। ଆଉ ଟିକେ ଖାଲି ଯାହା ଦହି ଫୁରି ପଡ଼ିବ ତାପରେ ଇଏ ରେଡ଼ି ହେଇଯିବ। ଖାଲି ପୁରା ଦେଶୀ ଷ୍ଟାଇଲ ଆଜ୍ଞା, ରଙ୍ଗ ଦେଖନ୍ତୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଖାଲି ଦେଖନ୍ତୁ କଲର୍ଟା କେମିତି ଆସିଲାଣି, ଆମେ 5 ମିନିଟ୍ ହେଇଛୁ ଜମା ଆକୁ ଟେଷ୍ଟିବାର, ଆଉ 5 ମିନିଟ୍ ଭିତରେ ଏହା ରଙ୍ଗ ଦେଖନ୍ତୁ ଆହା। ଏଦିନ ପରେ ମଜା ଆସିଯିବ ପୁରାପୁରି ଦେଖନ୍ତୁ, ନିଆଁଟାକୁ ଟିକେ ଖେଳେଇଦିଅ ସେ ଗାନ୍ଧୀ, ପ୍ରତ୍ୟେକ 2-2 ମିନିଟ୍ରେ ଆକୁ ଟିକେ ଏମିତି ଖେଳେଇ ଦେବା ଯାହାଦ୍ୱାରା କି ଆକୁ ଲାଗିବା ପାଇଁ ଦେବାନି ବିଲକୁଲ ବି। ଝାଳ କେମିତି ବାହାରୁଛି ଆପଣମାନେ ଦେଖିପାରୁଥିବେ, ଆଉ ବାସ୍ ଥାନ୍ତୁ ପୁରା ଭିଡ଼ିଓକୁ ଦେଖିଥାନ୍ତୁ। ମସଲା କରେ ମସଲା ବନା ହେଉଛି ଆମର, ଏଇଟା ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଲଙ୍କା ତ ପଡ଼ିଗଲା, ଆଉ ହଳଦୀ ଆଜ୍ଞା ଦହିରେ ଆମେ ମିଶିଯାଇଛୁ, ଜିରା ଆଉ ଧନିଆ ଗୁଣ୍ଡ ତାକୁ ଏଠି ମିଶିଯାଇଛି, ଏବେ ହଳଦୀଟା ପଡ଼ିବ। କ'ଣ କରୁଛୁ କିରେ ଛାଡ଼ିଦିଅ, ଆଉ ଆକୁ ଏମିତି ଗୋଳେଇବେ, ଗୋଳେଇଲା ପରେ ଏହା ରଙ୍ଗ କିଛି ଏମିତି ଆସିବ, 8-10 ମିନିଟ୍ ପାଖାପାଖି ହେଇଯିବା ପରେ ଏହା ରଙ୍ଗ କିଛି ଏମିତି ଅଛି ଦେଖନ୍ତୁ, କିଛି ମିଶିନି କଲର୍ ଏମିତି ଆସିଛି ଯେ ବାସ୍ନାଟେ ବି ପୁରା ଲଙ୍କା ଲଙ୍କା ଆଉ ମଟନ୍ ମଟନ୍ ମିଶିକି ପୁରା ଜବରଦସ୍ତ। ଖାଲି ଟିକେ ଲୁଣ ପଡ଼ିଗଲେ, ଲୁଣ ପଡ଼ିଲେ ଜବରଦସ୍ତ ଖାଇହେବ ପୁରା ମଜା। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଦହି ପକେଇବାର, ଯେଉଁ ଦହିରେ ଆମେ ଜିରା ଧନିଆ ଗୁଣ୍ଡ ଆଉ ତା ସାଙ୍ଗରେ ହଳଦୀ ମିଶିଥିଲୁ ତାକୁ ବର୍ତ୍ତମାନ ୟା ଦେଇଦେବା। ହଁ ପକେଇବ, ଗୋଳେଇବ, ଗୋଳ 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 କେବେ ଗୋଳେଇବେ, ନହେଲେ ଇଏ କ'ଣ ହବ ନା ଦହିଟା ଫାଟିଯିବାର ସମ୍ଭାବନା ଅଛି। ଦହି ଫାଟିଗଲେ ବି କିଛି ଅସୁବିଧା ନାହିଁ, ସେ ଅଟୋମେଟିକାଲି ତା ଭିତରେ ଗୋଳିକି ହେଇଯିବ, ତା ପାଇଁ ଟେନସନ୍ ନେବେନି ଠିକ୍ ଅଛି। ନାହିଁ ରଙ୍ଗଟା ଦେଖନ୍ତୁ ଦହି ପକେଇଲା ପରେ କେମିତି ଆସୁଛି, ଆଉ କେତେ ସମୟ ଢାଙ୍କି ଦେବାନ୍ତି, 5 ମିନିଟ୍ ଟିକେ କମେଇ ଦିଅ, 5 ମିନିଟ୍ ପରେ ପୁଣି ଆଉଥରେ ଚେକ୍ କରିବା। ନାହିଁ ଚକଲେ ତ ଏମିତି ହରିଣ ବାଘା ପୁଣି ଥରେ ତାକୁ ଢାଙ୍କିକୁ ସାବଧାନରେ ବାହାର କରିବାର ଥିଲା କିନ୍ତୁ ଇଏ ବାମ୍ପ ନେଇଗଲା। ଫାଷ୍ଟ ଢାଙ୍କୁଣି ଖୋଲିବା ପରେ ତା ରଙ୍ଗଟା କେମିତି ଆସୁଛି, ଖାଲି କଲର୍ ଦେଖିଦେଲେ ତ ଭୋକ ହେଉଛି, ଆଉ 150 ଗ୍ରାମ 100 ଗ୍ରାମ ଗୋଟେ ଜାଗାରେ ବସି ଗୋଟେ ଗୋଠ କରିକି ସବୁ କଥା ହେବେ, ଇଲେକ୍ଟ୍ରି ନାହିଁ, ଇଲେକ୍ଟ୍ରି ପହଞ୍ଚିନି ଏଇ ଗାଁକୁ ବର୍ତ୍ତମାନ ସୁଦ୍ଧା, କେତେ ଦୁଃଖର କଥା ଭାବନ୍ତୁ। କାହିଁକିନା ଜଙ୍ଗଲରେ ଇଲେକ୍ଟ୍ରି ପୋଲ୍ ଯଦି ଟଣା ହେବ ତାହେଲେ ହାତୀମାନଙ୍କ ପାଇଁ, ଜନ୍ତୁମାନଙ୍କ ପାଇଁ, ଯେତେ ସବୁ ଅଲଗା ଅଲଗା ଜନ୍ତୁ ଅଛନ୍ତି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ବୋଧହୁଏ ସେଇଥିପାଇଁ ଏ ଜାଗାକୁ ଏପର୍ଯ୍ୟନ୍ତ କରେଣ୍ଟ ଅଣାଯାଇ ନାହିଁ। କିନ୍ତୁ ଜଙ୍ଗଲ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ଥଇଥାନ ବି କରାଯାଏ ନାହିଁ। ବର୍ତ୍ତମାନ ମୋଟାମୋଟି 45 ମିନିଟ୍ ହେଇଗଲାଣି, ଦେଖନ୍ତୁ ସବୁ ଜିନିଷ ପାଖାପାଖି ସରିଗଲାଣି, ବର୍ତ୍ତମାନ ପତ୍ର ପକେଇବା ଖାଇବା କ'ଣ ଦିଅ ପକା, ପୁରା କଲର୍ ଦେଖନ୍ତୁ କେତେ ବଢିଆ ଅଛି, କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଆଜି ପାଇବୁନି ନା କ'ଣ ଖାଇବା, ଆଉ କ'ଣ ପୁରା ମଜା ଆସିଯିବ। ଟାଇମ୍ ଆକୁ ବାହାର କରିବାର,
ମୋତେ ଏତେ ଭୋକ ଯେ ମୁଁ ଖାଲି ଦହି ଯୋଉ ପିଆଜ ଗୋଳା ହେଇଛି ଜବରଦସ୍ତ ଲାଗୁଛି ଏଇଟା କହି ଖାଇ ଦଉଛି ଭାତଟା ଜଣେ ବାଢରେ ଅନେଇଛ ଭାତଟାକୁ ବାଢ ଗୋଟେ ସବୁ ନାଇଁ ସେ ଆଣିଛି ଲୁଣ ଟିକେ ଅଧିକ ହେଲା କୋଉଥିରେ ତରକାରୀ ଭାତ ଗୋଳେଇ ଖାଇଲେ ଦେଖନ୍ତୁ ଓହୋ ଜଙ୍ଗଲି ଜଙ୍ଗଲି ଫିଲ୍ ହଉଛୁ କି ନାଇଁ ପୁରା ମସ୍ତ ମୁଁ ଓଲଟେଇ ଖାଉଛି ଏମିତି ଦହି ପଇସା ଲାଗି ବଢିଆ ପରିବେଶରେ ବସିବେ ସାଙ୍ଗମାନଙ୍କ ସାଙ୍ଗରେ ନିଜ ଲୋକମାନଙ୍କ ସାଙ୍ଗରେ ବସିକି ଖାଇବେ ଆଉ କ'ଣ କାହୁ କହିଲି ବୋବେବା ଆରମ୍ଭ କରିଦେଲେଣି ଆଉ ଆମେ ଉଠିଗଲେ ସେମାନେ ତାଙ୍କର ଭୋଜି କରିବେ ଏଇଟା ଆମେ ଛେଚିନୁ ପୁରା ଚପ୍ କରିବି ଖାଲି ଜିରା ଗୁଣ୍ଡ ଟିକେ ଧନିଆ ଗୁଣ୍ଡ ଟିକେ ଆଉ ରସ ଏଇଟା କ'ଣ କହିଲେ ଏଇଟା ଏଇଟା ଟମାଟୋ ହଉ ଖାଇଦିଅ ଟମାଟୋ ଆପଣମାନେ ଜାଣିଛନ୍ତି ତ ଏଇଟା କ'ଣ କାହାକୁ କହିବେନି ଆପଣମାନେ ଘରେ ବନେଇବେ ଅନ୍ୟକୁ ଦେବେ ଅନ୍ୟମାନଙ୍କୁ ଏମିତି ପଚାରିବେ ହେଲା ଅନଲାଇନ୍ ଲଙ୍କଡ଼ା ମିଳୁଛି ନ ମିଳିବ ଅନଲାଇନ୍ରେ କାଶ୍ମୀର ଲଙ୍କା ମିଳିଲେ ମିଳିଯାଉଛି କି ଯଦି ଆପଣଙ୍କ ଦିଲ୍ଲୀ ଫିଲ୍ଲୀ ଆଡ଼େ ଯାଇଥିବେ ତାଙ୍କୁ କହିବେ ଆଣିଦେବେ ଆଉ କ'ଣ କାଶ୍ମୀର ଲାଲ ମିଳୁଛି ଟେଷ୍ଟ ତ ପ୍ରଥମ ଥର ତମ ସାଙ୍ଗରେ ପ୍ରଥମ ଥର ଖିଆ ହେଉଛି ଆଉ ନା ମଟନଟା କେମିତି ଲାଗିଲା ମଟନଟା ଭଲ ଅଛି ଥିଲା 4:24 ଅଧା ଖାଇକି ଏମିତି ଭୁଲ ଭାଲ କୋଶ୍ଚିନ୍ ପଚାରିଯାଏ ବଡ଼ା ହରାମି ହୋ ବେଟା ଖାଇ ସାରିବା ପରେ ସବୁଠୁ କଷ୍ଟଦାୟକ ଜିନିଷ ହଉଛି କଣ ନା ବାସନ ମାଜିବା ହେଲା ବାସନ ମାଜିବା କିଏ କରିବ ଆମେ କରିବୁ ଆମେ ରୋଷେଇ କରୁଛୁ ସଫା ହବ ଆଉ କଣ ସବୁ ଭଗବାନ ସହିବେନି ରେ ବାବୁଘର ଲୋକ ଡାଡି ମନ୍ଦିର ଦେଖନ୍ତୁ ଆଜ୍ଞା କେମିତିକା ପିସ୍ କେବଳ ପିସ୍ ସକାଳୁ ଏମିତି ଆସିଲି ଗାଡ଼ି ଧରିବା ପାଇଁ ମୁଁ ଗୋଟେ ଭୁଲ ରାସ୍ତା ଧରିଦେଲି ହେଲା ତ ସେପଟକୁ ପଳେଇଲି ଏୟାରପୋର୍ଟକୁ ତ ମୁଁ ଚାଲିଛି ଚକ୍ ଚକ୍ ସାଉଣ୍ଡ ହଉଛି ମୋ ସାଇଡ଼୍ରେ ଚକ୍ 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 ମୁଁ ରହିଗଲି ସେ ସାଉଣ୍ଡଟା କେତେ ଚକ୍ ଚକ୍ ହେଇକି କିଛି ଦୂର ପଳେଇଲା ତ ରହିଗଲା ତାପରେ ପୁଣି ମୁଁ ଆଗକୁ ଆସିଲି ପୁଣି ସାଉଣ୍ଡ ହେଲା ଚୁପଚାପ ଚୁପଚାପ ଆସିଲି ପୁରା ଅଯଥା କଥା ପୁରା ବେକାରିଆ କଥା ଆରେ ଆମେ ଅଛୁ ତାକୁ କଣ ଫିଲ୍ ହଉ କି ଫିଲ୍ ହବନି ଜଙ୍ଗଲ ଭିତରେ ଏକ ହଉଛି ନାଇଁ କିଛି ଭାବିବନି ଭାବତେ ଭୋଜି କରିବା ପାଇଁ ଯାଉଛୁ ଭୋଜି କରିବା ପାଇଁ ଯାଉଛୁ ଆଗକୁ ଯା କଣ କଥା କହୁଥିଲ ଯା ସତ୍ୟ ଭାଇ କହୁନଥିଲା ମୁଁ ଆଗ କହିଲି କିଛି ଏମିତି ଦେଉଛି ମୁଁ କହିଲା ମାନେ ସତ୍ୟ ତାପରେ କହିଲି ଦେଖ ଭୂତ କଥାଟା ପଚାରୁଥିଲା ସିଏ ହେଲା କିନ୍ତୁ ସେ କହିବା ପାଇଁ ସାହସ କରୁନଥିଲା ଅଛ ନା ନାଇଁ
ସିଏ ସାହସ କରୁନଥିଲା ଏଇଥିପାଇଁ କାଲି ତା ଥଟା ଉଡେଇବା, କିନ୍ତୁ ସେ ଦେଖିଲା ମୋ ସାଙ୍ଗରେ ବି ହେଇଛି, ମୋ ସାଙ୍ଗରେ ଏକା ହେଇଛନ୍ତି ପଛାଡ଼େ ଶ୍ରୀକାନ୍ତ ଭାଇ ଆଉ ଗାଡି ଭିତରେ କୁନା ଭାଇଙ୍କ ତରଫରୁ ଆପଣ ସମସ୍ତଙ୍କୁ କହୁଛୁ ଜୟ ଜଗନ୍ନାଥ। ଅର୍ଡର ରହିଗଲା କ'ଣ ଫଟୋଟା ଯୋଉ ରିସିପ୍ଟଟା ବନେଇବେ ତାକୁ ଇନଷ୍ଟାରେ ଟ୍ୟାଗ୍ କରିବେ। ୟେସ୍ ବିଲକୁଲ, ଆମକୁ କହିବେ କେମିତି ଲାଗିଲା। ମଳୟ କର ମୟୂର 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 ପାଖରେ ଅଛନ୍ତି ଯାଉଛନ୍ତି। କେତେ ସୁନ୍ଦର କଲର ଦେଖନ୍ତୁ ଆକାଶର, କେତେ ସୁନ୍ଦର ଦେଖାଉଛି।